ସରି ପୁରୁଷର ଲକ୍ଷଣ କ'ଣ, ବିଦ୍ୱାନ ପୁରୁଷ ହବାକୁ ହେଲେ କ'ଣ କ'ଣ ତ୍ୟାଗ କରିବାକୁ ପଡ଼ିବ। ଆମେ ଭାବୁଛୁ ପଇସା କମଉଛୁ, ପଇସାରେ ସବୁ କିଣିଦେବୁ। ହଁ ଆଜ୍ଞା, ପଇସାରେ କିଣିଦେବେ। ଆପଣ ଯଦି ଗୋଟେ ଘର କରିବାକୁ ଚାହୁଁଥିବେ ଆପଣ ନିଶ୍ଚୟ ମ୍ୟାଟେରିଆଲ କିଣିଦେବେ, ବାଲି କିଣିଦେବେ, ସିମେଣ୍ଟ କିଣିଦେବେ, ଇଟା କିଣିଦେବେ, ତାକୁ କନଷ୍ଟ୍ରକ୍ସନ ବି କରିଦେବେ, କିନ୍ତୁ ରାତିରେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କ'ଣ ପାଇଁ ନା ପବନ ବାଜିଲେ ଆଜ୍ଞା ଶୁଖିବ। କାହିଁ ପୁଣି ପ୍ରକୃତି ଉପରେ ନିର୍ଭର କଲେ କି ନାହିଁ? କୁଆଡ଼େ ଗଲା ଆପଣଙ୍କର ସେ ଅହଙ୍କାର? କୁଆଡ଼େ ଗଲା ମୁଁ ହିଁ ସବୁ କ୍ରେତା, ମୋ ଦ୍ୱାରା ହିଁ ଏ ବିଲ୍ଡିଂ ତିଆରି ହେଇଛି, ମୁଁ ହିଁ ମାଲିକ। ଯୋଉ ମାନେ ଜ୍ଞାନୀ ସେ କୁହନ୍ତି ମୋ ଦ୍ୱାରା କିଛି ହଉନି, ମୁଁ ମାତ୍ର ନିମିତ୍ତ, ମୋ ଦ୍ୱାରା କିଛି କାମ ହେଇପାରିବ ହିଁ ନାହିଁ। ଆମ ଦ୍ୱାରା ସମ୍ପାଦନ ହେଉଛି, କିନ୍ତୁ ସେଥିର ସବୁ ଶକ୍ତି ପରମାତ୍ମାଙ୍କର। ଏହି ଶକ୍ତି ବିଷୟରେ ଯିଏ ଅବଗତ ହେଇଯିବ ସିଏ ହିଁ ଜ୍ଞାନୀ, ସିଏ ହିଁ ବିଦ୍ୱାନ, ସିଏ ହିଁ ଶ୍ରେଷ୍ଠ ପୁରୁଷ।